ପାର୍ବଣ ଋତୁରେ ଚଳଚଞ୍ଚଳ ପୁରା ରାଜ୍ୟ ଉପକୂଳଠୁ ନେଇ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ପରିବେଶ। ଦୁଇ ବର୍ଷ ପରେ ବିନା କରୋନା କଟକଣାରେ ପୂଜାର ଆୟୋଜନ କରାଯାଇଥିବାରୁ ସବୁଠି ଦେଖିବାକୁ ମିଳିଛି ଭିଡ଼। ଆଜି ମଣ୍ଡପରେ ମାଙ୍କ ମହାସପ୍ତମୀ ପୂଜା, ବିଲୁଅ ବରଣ ପରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପରମ୍ପରା ଅନୁଯାୟୀ ଆଜି ଭୋରରୁ ମାଙ୍କୁ ଚକ୍ଷୁଦାନ କରାଯିବା ପରେ ମହାସପ୍ତମୀ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। 52 ବଜାର 53 ଗଳିର ସହରରେ ଚଳିତ ଥର ଆଲୋକମାଳାରେ ସଜେଇ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚ ପ୍ରସ୍ତୁତ ହୋଇଥିଲା ବେଳେ ଆକର୍ଷଣୀୟ ତୋରଣରେ ଝଲସୁଛି ପୂଜା ମଣ୍ଡପ। ଚଳିତ ଥର ସହରରେ 175ରୁ ଉର୍ଦ୍ଧ୍ୱ ମେଢ଼ ତିଆରି ହୋଇଥିଲା ବେଳେ 28ଟି ଚାନ୍ଦି ମେଢ଼ ରହିଛି। ଆଉ କିଛି ପୁରୁଣା ମଣ୍ଡପମାନଙ୍କରେ ସୁନା ଅଳଙ୍କାର ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ରୌପ୍ୟନଗରରେ କହିବାକୁ ଗଲେ ପ୍ରଥମର ଶୁଭ କିଏ ଦେଇଛି, ପ୍ରତିଷ୍ଠାତା କିଏ, ଯାହାକି ଆଜି ଏଇ ଶୁଭ ଏଇଠୁ ପଡ଼ିଥିବାରୁ ବର୍ତ୍ତମାନ ଆଜି କଟକ ସହର ରୌପ୍ୟନଗରରେ ପାଳନ କରାଯାଇଛି। କିନ୍ତୁ ପୂଜା ବିଷୟରେ ଆଜି ହେଉଛି ଆମର ମହାସପ୍ତମୀ ପୂଜା, ଯାହାକି ଆମେ ନଦୀ କୂଳରେ ଘଟ କଳସ ବୁଡ଼ିବା ପାଇଁ ଯାଇଥିଲୁ, ଶାଶୁ ଆଣିବା ପାଇଁ ଯାଇଥିଲୁ। ସେଠାରେ ଆମର ପଞ୍ଚ ଉପତାର ପୂଜା ଅର୍ଚ୍ଚନା କରି ଆମେ ଯଥା ସମୟରେ ଆସି ଆମେ ମହାସପ୍ତମୀରେ ବର୍ତ୍ତମାନ ଘଟ ସ୍ଥାପନ କରିସାରିଲୁଣି। ପାଖାପାଖି 2 ବର୍ଷ ପରେ ବିନା କଟକଣାରେ ପୂଜା ହେଉଛି। କଟକ ସହରରେ ଆମର ଗୋଟେ ମୁଖ୍ୟ ପୂଜା ଯେଉଁଟାକି ଦଶହରା ଭାବେ ଆମେ ପାଳନ କରୁ, ଆଉ ଦୀର୍ଘ 2 ବର୍ଷର ଅନ୍ତ ପରେ ଗୋଟେ କୋଭିଡ଼ର ଇଏ ହଟିଲା ପରେ ଆଜି ପୂଜା ଆମେ ପାଳନ କରୁଛୁ। ଚଳିତ ବର୍ଷ ଭୁବନେଶ୍ୱରରେ 178ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ମେଢ଼ ସାଜିଛି ରାଜଧାନୀ ଦୁର୍ଗା ପୂଜାର ଆକର୍ଷଣର କେନ୍ଦ୍ରବିନ୍ଦୁ। 2 ବର୍ଷ ହେଲାଣି ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା, ଏ ବର୍ଷ ଲୋକଙ୍କ ଭିତରେ ଏକ ଉତ୍କଣ୍ଠା ଲାଗି ରହିଛି ଏବଂ ଭୁବନେଶ୍ୱରବାସୀ ଆମେ ଯେଉଁ ଆଶା ବି କରିନଥିଲୁ, ଗତକାଲି 6ଷ୍ଠୀରୁ ଏତେ ଭିଡ଼ ହେବ ବୋଲିକି ଆମର ଆଶା ନଥିଲା। ଆଜି ମାଙ୍କୁ ସେ ନବପତ୍ରିକା ମାଧ୍ୟମରେ ମଣ୍ଡପରେ ସ୍ଥାପନ କରି ସପ୍ତମୀର ବିଶେଷ ଭାବରେ ସପ୍ତମୀରେ ମାଙ୍କର ଚକ୍ଷୁଦାନ, ପ୍ରାଣପ୍ରତିଷ୍ଠା, ଷୋଡ଼ଶୋପଚାର କାର୍ଯ୍ୟ ସମାପନ ପରେ ବର୍ତ୍ତମାନ ପାର୍ଶ୍ୱ ଦେବତାଙ୍କର ପୂଜାର୍ଚ୍ଚନା ଚାଲିଛନ୍ତି। ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ପୂଜାର ମାହୋଲ। ସହରର ବିଭିନ୍ନ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି। ଷ୍ଟିଲ୍ ନଗରୀ ରାଉରକେଲାରେ ମଧ୍ୟ ଜମିଛି ପୂଜା। ଦୁର୍ଗାପୂଜା ପାଇଁ ଦୁଲୁକୁଛି କୋଲକାତା। ନୂଆ ନୂଆ ଆକର୍ଷଣୀୟ ତୋରଣ ସାଙ୍ଗକୁ ଦେବୀଙ୍କ ନିଆରା ମୂର୍ତ୍ତି ଦେଖଣାହାରୀଙ୍କ ମନ ମୋହୁଛି। ପୂଜା ପେଣ୍ଡାଲରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ନିଆରା ସାଜସଜା ଦେଖିବାକୁ ରାଜ୍ୟ ତଥା ବାହାର ରାଜ୍ୟରୁ ପଶ୍ଚିମବଙ୍ଗରେ ପହଞ୍ଚୁଛନ୍ତି ପର୍ଯ୍ୟଟକ। ଏ ପୂଜା କେବଳ ବଙ୍ଗାଲ କା ନେଇ, କେବଳ ଭାରତ ବର୍ଷ କା ନେଇ, ଅଭି ତ ବାହାର ମେ ବି ହୋତା, ପୁରା ପୃଥିଭର ହୋ ଗ୍ୟା। ଇସିଲିଏ ଜୋ ନୟା ପିଢ଼ି ଆତା ଉନକୋ ତ ବିଶେଷ ସମୀକ୍ଷା କରନା ଚାହିଏ। ଇଏ ହମାରା ଟ୍ରେଡିସନ ହେ, ୟୁନେସ୍କୋ କୋ ଏକ ପ୍ରାଇଜ ମିଲ ଗ୍ୟା ତୋ ବହୁତ ନଚା ଗାନା ହୋତା। ଲେକିନ ପ୍ରାଇଜ ମିଲା ଯେ ପୂଜୋ କେ ଲିଏ, ଡ୍ରେସ କେ ଲିଏ ନେଇ, ଇଏ ଡେକୋରେସନ କେ ଲିଏ ନେଇ, ପୂଜା କା ରକ୍ଷା କରନା ଚାହିଏ। ରାଜ୍ୟର ପ୍ରମୁଖ ଦେବୀପୀଠମାନଙ୍କରେ ଚାଲିଛି ମହାଷ୍ଟମୀ ପୂଜା। ଗୋଟେପଟେ ପୂଜାର ମାହୋଲ, ଅନ୍ୟପଟେ ଚିନ୍ତା ବଢ଼ାଇଛି ବର୍ଷା। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଢେଙ୍କାନାଳ,
केवंजर, म्यूरमन यहाँ पर एक दो स्थान पर हैवी रेनफॉल के लिए येलो वार्निंग दी गई है। देवगढ़, केवंजर, म्यूरमन, अनुकूल, ढेंकनाल और कोस्टल उड़ीसा में हैवी रेनफॉल एक दो स्थान पर हो सकती है, इसके लिए येलो वार्निंग दी गई है। पूजा माहौल को फीका कर पारे वर्षा, आशा और आशंकर श्रद्धालु। ब्यूरो रिपोर्ट, अर्गस न्यूज़।